ସାଙ୍ଗମାନେ ମୁଁ ଆଜି ମୋର କିଛି ମନର କଥା ଆପଣମାନଙ୍କୁ କହିବି। ଯେମିତିକି ଆପଣମାନେ ଜାଣିଥିବେ ରଜ ତ ପୁରା ପାଖେଇ ପାଖେଇ ଆସିଲାଣି, ଆଉ ଆପଣମାନେ ମଧ୍ୟ ଭଲ ଭଲ ପ୍ଲାନିଂ ସବୁ କରିଥିବେ ମୁଁ ଜାଣିଛି। କିନ୍ତୁ ମୋର ବି ମଧ୍ୟ ସେମିତି ଗୋଟେ ଭଲ ପ୍ଲାନିଂ ଥିଲା। ମୁଁ ଜାଣିଛି ଆପଣମାନଙ୍କ ପ୍ଲାନିଂ କିଛି ନିଆରା ଥିବ। ମୋର କିନ୍ତୁ ପ୍ଲାନିଂଟା ମାନେ ମୋର ଖୁସିଟା ହେଲା ଆମ ଘରକୁ ଯିବା। ମୁଁ ଘରେ ଯେଉଁ ଖୁସିଟା ପାଏ ବୁଲିବାରେ ବି ମୁଁ ପାଇନଥାଏ। ସତରେ ମୋତେ ବହୁତ ଶାନ୍ତି ମିଳେ ଘରକୁ ଗଲେ। କାହିଁକିନା ମୁଁ ଛୁଆଟି ବେଳୁ ପ୍ରାୟ ବହୁତ ହଷ୍ଟେଲରେ କଟେଇଛି, ଘରେ ଖୁବ୍ କମ୍ ରହିଛି, ମାମୁଁ ରହିକି ପାଠ ପଢ଼ିଲି ଯେହେତୁ। ଆଉ ମୁଁ ସବୁବେଳେ ଚାହେଁ ମୁଁ ଛୁଟିରେ ମୁଁ କେବେ ଘରକୁ ଯିମି, ମୋର ଘରେ ହିଁ ମୁଁ ମାନେ ସେ ଖୁସିଟା ମୁଁ ପାଇଯାଏ। ତ ମୁଁ ମଧ୍ୟ ଏଇ ରଜରେ ନୁହେଁ, ସବୁ ବର୍ଷ ରଜକୁ ମୁଁ ଆମ ଘରକୁ ଯାଏ। ଆଉ ଯେହେତୁ ଏ ବର୍ଷ କୌଣସି କାରଣ ହେତୁ ମୁଁ ଘରକୁ ଯାଇପାରୁନାହିଁ, ମୋ ମନରେ ସେଇଟା ଟିକେ ଦୁଃଖ ଅଛି। ଦେଖିବା 15 ଦିନ ଆଗରୁ ତ ନ ଯାଇପାରିଲି ନାହିଁ, ଯଦି ରଜ ଦିନ ହୁଏ ତ ଯାଇକି ଟିକେ ବୁଲିକି ଆସି ହୁଏ ତାହେଲେ ମୋତେ ବହୁତ ଖୁସି ମିଳିବ। ସାଙ୍ଗମାନେ ଗୋଟେ କଥା ହେଲା, ଆମେମାନେ ଯେତେ ଶାଶୁଘରେ ରହିଲେ ବି ସୁଦ୍ଧା ଛୁଆଟି ବେଳୁ ଆମେମାନେ ଘରେ ରହିକି ପାଳିଛନ୍ତି ସବୁ ପର୍ବପର୍ବାଣି ସାଙ୍ଗସାଥିଙ୍କ ମେଳାରେ। ସେଠିକାର ଯେଉଁ ଖୁସି ଆନନ୍ଦଟା ସେଠି ମାନେ ଏଠି ଥୋଡ଼ି ନା ଆମେ ଆଉ ଶାଶୁଘରେ ପାଇପାରିମୁ। ଯେଉଁଟାକି ଆମେ ଯେମିତି ସେଠି ଗାଁରେ ବୁଲିବାକୁ ଯାଉ, ଝୁଲି ଖେଳୁ, ପାନ ଖାଉ, ପିଠା ଖାଉ, ଆମେ କ'ଣ ଆଉ ଶାଶୁଘରେ ଯାଇକି କେଉଁ ଗାଁରେ ବୁଲିମୁ କି? କେବେ ବି ସେଇଟା ସମ୍ଭବ ହେବ ନାହିଁ। ତ ସେଇ ଖୁସିଟା ମୁଁ ଟିକେ ଭଲ ପାଏ, ସେମିତିଆ ଖୁସିଟା। ଦେଖାଯାଉ କ'ଣ ହେଉଛି। ଆଉ ରଜର ସବୁ କ'ଣ ପ୍ଲାନିଂ କରୁଛନ୍ତି ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ।